କରିବା କହିଛନ୍ତି ତ ଉଠି जय जगन्नाथ सांग माने शुभ सकाळ बढ़िया खरा पड़गलाणी पानी सेपटे बेसी ना यही धार सुह गोटे पार्श्वरे चली सुंदर परिवेश मध्य सका सका मु बुलाचला करुची पानीटा य जगह टी जोर रही सेपटे देखुंत पूरा जमी शुकला आउ मसे पर पा सबू नई जमी भरपूर रर्षा होगा ये टेट या चढ़े गोटे जोड़े तांकर चित्कार जमी कर ये सब अंडा दौथे जीवनटा जी सरस सुंदर सेमती जीवन में दुख कष्ट अनेक समय लग रही मनीष प्रत्येक दिन तार कर्म करने आग को बढ़ुची भाई जड़े मोर पलिशे भाई घर ये पाखे भाई गाधुआ हम सब वस्त्र नहीं कर पलि हाँ एटी घर ना कड़े आसते काम ड्यूटी माने को ड्यूटी कर अच्छा ये कल कारखाना काम चली गोड़ फोड़ भाई खस देखिक जाओ ये बहुत पानी ना हाँ देखिक गाधेब आ भौरी जमी खाऊ पहरा शिखीच कौन कहले भाई नईकूलिया पिला मत समेत कौन पहरा शिखिंट पल भारी साहसिया लोक जना पड़े नदी तो एवं पा ना मैंने ये जगार एवं जीवा नील आकाश बढ़िया सुंदर लगुच भाई मैंने सब गाधुआ गाधी कले कर्ममय जीवन राति ड्यूटी भाई मैंने सब जाते सका सका फेरी नदी में स्नान कले नईरे गाधवा नईरे पहरबार मजा जी नहीं जाथ के आनंददायक भाई आमर जोरसोर पनीपरिया औषध पक चली फल एकना ना पर रेट खाली हु हुई बढ़ुची हाँ केन्द्रापड़ा मार्केट सतुरी अशी बाहर शहे लेखा कहून सतुरी अशी भेंडी गोटा किलो पचास षाठी टंका मार्केट तो पनीपरिया ना पोटल के खाए पोटल चालीस टंका ये गला आम जो आलु के जी तीस पिज चालीस घास इकना जब न उठा कौ दिन पड़ो दादा तला मौसुमी बाबू आसला ओडिशा किए गोटे संवाद पेपर प्रमेय में देखी लिखी प्रमेय ना संवाद ना कौ मौसुमी बाबू अटकी रही मलकानगिरी मलकानगिरी अटकी रही गोटे पिला कमेंट लिखी आस पठाओ ना सी पलैस हाँ रे सारा ओडिशा को गला मौसम देखला मौसम वर्षा कौन फल तुम बर्षा मौसुमी भाई आसला अटकी आसब एमती चलती मौसुमी भाई प्रोग्राम तुम फूल धरला बा गोटा गोटा फूल आस औषध फसद दे कृषि विशेषज्ञ अच्छा बर्षाटा क्या भाँ जगह होती कौटी होना एमती चलिए बढ़िया सुंदर कथाटे लिखाई भागवत बंची थे भारत बंचिबो भारत बंचिले संस्कृति बंचिबो संस्कृति बंचिले मानव बंचिबे मानव बंचिले माधव सेवा करिबे आम भारत आम भागवत आम जगन्नाथ घंटे साढ़े सतटा बाजिजी सका सका कटकर ये सुंदर परिवेश आज को पांच दिन होगा कटक मुझी मामा जो अंटा बिंधुला पेन होता
ତାକୁ ନେଇ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଗଲା। ଶେଷରେ ଯାହା ରିପୋର୍ଟ ଆସିଲା ଜଣାପଡ଼ିଲା ଯେ କିଡ଼ନୀରେ ମଲ୍ଟିପୁଲ ଷ୍ଟୋନ ରହିଛି। ସେଥିପାଇଁ ପାଞ୍ଚ ଦିନ ହେଲାଣି ମୁଁ ଏପଟ ସେପଟ ଧାଁ ଦୌଡ଼ା କରୁଛି ମେଡ଼ିକାଲ କାମରେ, ଆଉ ତାରି ଭିତରେ ମଧ୍ୟ ଆପଣଙ୍କର ମନୋରଞ୍ଜନ କରିବା ପାଇଁ ମୁଁ ଚେଷ୍ଟା କରିଛି ଯେତିକି ଆପଣଙ୍କର ମନୋରଞ୍ଜନ କରିବା ପାଇଁ। ଯେତେବେଳେ ଆସନ୍ତି କେହି ବନ୍ଧୁବାନ୍ଧବ ମାମାଙ୍କୁ ଦେଖିବା ପାଇଁ, ସେ ମେଡ଼ିକାଲରେ ଆଡ଼ମିସନ ହୋଇଛି, ଆଉ ସେହି ସମୟରେ ମୁଁ ଟିକିଏ ବାହାରକୁ ତାଙ୍କୁ କହିଯାଏ ଅଧଘଣ୍ଟା କି ପାଖଆଖ ଜାଗାରେ କିଛି ଭଲ ଜିନିଷ ସୁଟିଂ କରିବା ପାଇଁ ଚେଷ୍ଟା କରିଛି। ନିଜର ସମସ୍ୟା ନିଜ ଉପରେ ନିର୍ଭର କରେ, ନିଜର ଦୁଃଖ ନିଜ ଉପରେ ନିର୍ଭର ମଧ୍ୟ କରେ। ସମୟ ଏମିତି ବଢ଼ି ଚାଲିଛି, ସୁଖ ଦୁଃଖ ମଧ୍ୟ ସାଙ୍ଗମାନେ ଜୀବନରେ ସବୁବେଳେ ଲାଗି ରହିବ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷର ଦେହ ସବୁ ସମୟରେ ଭଲ ରହେ ନାହିଁ, ଦେହ ମଧ୍ୟ ପ୍ରତ୍ୟେକ ଲୋକଙ୍କର ଅସୁସ୍ଥ କିଛି କିଛି ଦିନ ମଧ୍ୟ ରହିବ। ମୁଁ ଯଦି କୌଣସି କାମଧନ୍ଦା କରୁଥିବି ତାହେଲେ ମୋର ମନ ମସ୍ତିଷ୍କ ଭଲ ରହିବ, ସେଥିପାଇଁ କ୍ଷେତ୍ରରେ କାମ ସାରିଲି, କିଛି ଆସିଲି ବୁଲାବୁଲି କଲି, କାମଗୁଡ଼ିକ ମଧ୍ୟ କଣ୍ଟିନ୍ୟୁ ହେଲା, କାମ ବନ୍ଦ ହେଲା ନାହିଁ। ଯେତିକି ହୋଇପାରିବ ନାହିଁ ସେ କାମ ବନ୍ଦ ହୋଇଛି, କିନ୍ତୁ ଅନ୍ୟାନ୍ୟ ଯେଉଁ କାମଗୁଡ଼ିକ ହେବା କଥା ତାକୁ ମୁଁ କରିଛି। ଯେହେତୁ ମଲ୍ଟିପୁଲ ଷ୍ଟୋନ୍ ଥିଲା, ତା'ର ପେନ୍ ଅନେକ ସମୟରେ ହେଉଛି, ବେଳେବେଳେ ବାନ୍ତି ମଧ୍ୟ ଦେଖାଉଛି, ଷ୍ଟୋନ୍ର ସାଇଜ୍ ଟିକିଏ ବଡ଼ ମଧ୍ୟ ରହିଛି, ଯାହାକି ଅନ୍ୟାନ୍ୟ ମେଡ଼ିସିନ୍ରେ ସେ ସହଜରେ ମେଲ୍ଟ ହେବ ନାହିଁ। ତେଣୁ ଗୋଟେ ଷ୍ଟୋନ୍ ଥିଲେ ତାକୁ ଆମେ ଦେଖିଥାନ୍ତେ, କିନ୍ତୁ ଯେହେତୁ ମଲ୍ଟିପୁଲ ଷ୍ଟୋନ୍ ରହିଛି ତାକୁ ଅପରେସନ୍ କରିବା ପାଇଁ ଡାକ୍ତର ମଧ୍ୟ ନିଷ୍ପତ୍ତି ନେଲେ। ଚାଲନ୍ତୁ ସାଙ୍ଗମାନେ ଆମେ ପଛକୁ ଫେରିଯିବା, ଘୁରେଇ ଘୁରେଇ ପୁରା ଜାଲକୁ ପକାଉଛନ୍ତି ଆମର ଭାଇ, ସବୁଜ ରଙ୍ଗର ଜାଲଟି। ଅପରେସନ ସରିକିରି ଶୋଇଛି, ସାଲାଇନ୍ ଫାଲାଇନ୍ ଚାଲିଛି, ଚବିଶ ଘଣ୍ଟା ସାଲାଇନ୍ ଚାଲିବ। ପାଣିରେ ନାଇଁ ନାଇଁ କ୍ଷୀର ଖାଇବ, କ୍ଷୀର ମନା କରୁଛି। ମେଡ଼ିକାଲରେ ରୋଗୀ ତ ଗୋଟେ ବେଡ଼୍ରେ ଶୋଇଲା, କିନ୍ତୁ ଆଠଟେ ନାଇଁ ବୁଲି ବୁଲି ଏପଟ ସେପଟ ହେଇ ଭାରି ହଇରାଣ। ଆର ସାହସ ପ୍ରବଳ, ମୁଁ କହିଲି ତୁ ତୋର ହସି ହସି ଯିବୁ, ମାନେ ଟେନସନ ନେବୁ, ଡକ୍ଟର କହିଲେ ଆଠଟା ବେଳକୁ ଆସିବେ, ଡକ୍ଟର ଆଠଟା ବେଳକୁ ଆସିବେ। ସାଇନ ପ୍ରଥମ ଦିନ ହେଇଛି ସାଇନ, ନାଇଁ ନାଇଁ ଆଠଟା ଆଠଟା ବେଳେ କରନ୍ତି ଯେ ସେମିତି ଆଜିକାଲିର ସାଇନ ସବୁଥିରେ ସାଇନ, ଡକ୍ଟରଙ୍କର ଫୋନ ନେଇ ଫୋନ କରିଛି ଯାଇକି ଓଟିରେ, କେତେ ସାହସ ଦେଖ। ସେସବୁ ଦେଖିଛି ଖାଲି ଆଖି ଓଟିରେ ଯାଇ କେତେ ଯନ୍ତ୍ରଣା,
ସବୁଆଡେ ହବ ବ୍ଲକେଜ୍ କରିଦେବ ଓଟିକି ଯାଇ ଡକ୍ଟର କହୁଛି ଷ୍ଟୋନ୍ ମୋତେ ଟିକେ ଦେଖାହବ ସ୍କାନିଂ ରିପୋର୍ଟ ମାନେ କ'ଣ ନାଇଁ ଲୋକ ଲୋକ କ'ଣ ଡରି ଯାଆନ୍ତି ନା ଅପରେସନ୍ ଥିଏଟର ଗଲେ କ'ଣ ଗୋଟେ ହବ କ'ଣ ନାହିଁ ସେ ଯାଇ ଡକ୍ଟର ସହିତ କଥା ତ ମୋତେ ଟିକେ ଦେଖାହବ ମନ ଯେତେ ଖୁସି ରହିବ ରୋଗରୁ ମଧ୍ୟ ସେତେ ଶୀଘ୍ର ଆରୋଗ୍ୟ ମିଳିବ ତେଣୁ ରୋଗୀ ସହିତ ଭଲ ଭଲ ମଜା କଥା ହସ ମଜା କଥା କଲେ ରୋଗୀର ମନ ମଧ୍ୟ ପ୍ରଫୁଲ୍ଲ ରୁହେ ଇଏ ହେଉଛି ସାଙ୍ଗମାନେ ବିରୂପା ବ୍ୟାରେଜ୍ ବିରୂପା ନଦୀ ଯାଇଛି ଭାଇମାନେ ସବୁ ଜାଲ ଫାଲ ଏ ସନ୍ଧ୍ୟା ସମୟରେ ମଧ୍ୟ ପକାଉଛନ୍ତି ଚାରିଆଡ଼େ ଜାଲ ଏପଟରେ ଜାଲ ସେପଟରେ ଜାଲ ମାଛ ଧରା କାର୍ଯ୍ୟକ୍ରମ ସବୁଦିନେ ଚାଲିଛି ପାଣି କେମିତି ଘୁ ଘୁ ହେଇ ପଡ଼ୁଛି ମୁଁ କରିଛି ଦେଖନ୍ତୁ ଗୋଟେ ମାଛ ଭାଇଙ୍କର ପଡ଼ିଛି ଯେ କି ଫଳି ଚିତ୍ତଳ ଏଇଆ ବୋଧେ ଆଉ ସେ ତାକୁ ଛଡ଼ାଉଛନ୍ତି ଗୋଟେ ଭାଇ ଜାଲ ପକାଉଛନ୍ତି ଏ ଭାଇ ତାଙ୍କର ବଞ୍ଚି ପକାଉଛନ୍ତି ଯେଉଁ ସୂତା ବଞ୍ଚି ତାରେ ସବୁ କଣ୍ଟା ଗୁନ୍ଥା ହେଇଛି ମାଛ ସବୁ ପଡ଼ୁଛନ୍ତି ଆମେ ଆଡ଼େ ହସ୍ପିଟାଲରେ ରହିଗଲୁ ଘରେ ଧନ ଲିଟିଲ କ'ଣ ସବୁ କାଣ୍ଡ କାରଖାନା କରୁଛନ୍ତି ଆସ ଶୁଣିବା କ'ଣ ସବୁ କମ୍ପ୍ଲେନ୍ ତୋର ଝିଅ ତୋର କମ୍ପ୍ଲେନ୍ କ'ଣ ଟିକେ କହିଦେଲୁ ଧନ କ'ଣ କରୁଛି ଆଉ ବସରେ ବାଡ଼େଇ ଦେଉଥିଲେ ତାହେଲେ ଇଏ ଚାରି ପାଞ୍ଚଟା କେସ୍ ହେଲାଣି ଆଉ କେତେଟା କେସ୍ ଅଛି ଆଉ ନାହିଁ ତୋର ଏତିକ କେସ୍ ପୁଅର କେତେଟା କେସ୍ ତୋ କେସ୍ କହ ଝିଅ ମୋତେ ମାରୁଛି ହଁ ଆଉ ସିଏ ମୋତେ ମାରୁଛି ଆଉ ମୁଁ ସେ ଲୁଡ଼ୁ ଖେଳିଲା ବେଳେ ମୁଁ ତାକୁ ଯାଇ ଖାଇ ଦେଉଛି ମୋତେ ମାରୁଛି ତାପରେ ପୁଣି ମୁଁ ପୁଣି ଦୋଳି ଯେମିତି ଖେଳୁଛି ମୁଁ ତାକୁ ଅଧିକ ଝୁଲଉଛି ମୁଁ ଯେମିତି ତାକୁ ଝୁଲିବାକୁ ସିଏ ମୋତେ ଚପଲରେ ଚପଲ ଫୋପାଡ଼ୁଛି ଆଉ ସେ ଯେମିତି ମୋତେ ଆଗେ ମାରୁଛି ମୁଁ ତାକୁ ମାରୁଛି ମୋ ଚପଲ ଛିଣ୍ଡେଇ ଦେଇଛି ଆଜି ଏତେ ପ୍ରକାର କେସ୍ କାହାର ଅଧିକା କେସ୍ ତୋର ନା ତାର ତାର କେତେଟା ତାର ଆଠଟା ନା ସାତଟା ତୋର କେତେଟା ହେଲା ସାତ ଆଠଟା ଖଣ୍ଡେ ତୋର ନାଇଁ ସାତ ଆଠଟା ଖଣ୍ଡେ ତୋର ଏତେ କମ୍ପ୍ଲେନ୍ ହଁ ଏଇ ମାଡ଼ଗୋଳ ହଉଥିଲ ନା ଆଉ କ'ଣ ଆଉ ପାଠ ପଢ଼ିଛ ନା ନାଇଁ ହଁ ପାଠ ପିଇ ଦେଇଛ ଆଉ ଟିଉସନ୍ ଫିଉସନ୍ ଯାଇଥିଲ ନା ନାଇଁ ବା ହଁ ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ଶରୀର ସମସ୍ତଙ୍କର ସୁସ୍ଥ ରହୁ ଭଗବାନଙ୍କ ପାଖରେ ଏତିକି କାମନା ସ୍ୱାସ୍ଥ୍ୟ ହିଁ ସମ୍ପଦ ରହୁଛି ଜୟ ଜଗନ୍ନାଥ ଧନ୍ୟବାଦ।